ଜଙ୍ଗଲରେ ବର୍ଷା ଆରମ୍ଭ ହୋଇଗଲା ଆଉ ବର୍ଷା ଲାଗି ରହିଲା। ସବୁ ପକ୍ଷୀ ବର୍ଷା ଯୋଗୁଁ ନିଜ ବସାରେ ରହିଥିଲେ। ପକ୍ଷୀମାନେ ଜାଣିନଥିଲେ ବର୍ଷା କେତେ ଦିନ ଲାଗି ରହିବ। ସେମାନେ ଖାଇବାକୁ ସାଇତି ରଖିନଥିଲେ। କିନ୍ତୁ ଲାଡୁ ବହୁତ ବୁଦ୍ଧିମାନ ଥିଲା। କେବଳ ସେ ହିଁ ତା ଘରେ ବହୁତ ଖାଇବା ଏକାଠି କରି ରଖିଥିଲା। ଲାଡୁ ଆଉ ତା ପୁଅ ବବି ଘର ଭିତରେ ଆରାମରେ ରହିଥିଲେ। ତାଙ୍କର ବର୍ଷା ଚିନ୍ତା ନଥିଲା। ମାମା, ଯଦି ଏମିତି ବର୍ଷା ଲାଗି ରହେ ଆମେ ଖାଇବା କିପରି ପାଇବା? ମୋ ପୁଅ, ଆମକୁ ଖାଇବା ପାଇଁ ଚିନ୍ତା କରିବାର ନାହିଁ। ଦେଖ, ମୁଁ କେତେ ଖାଇବା ଆଣି ରଖିଛି। ଯଦି ବର୍ଷା ଏମିତି ବି ଲାଗି ରୁହେ ତାହେଲେ ବି ଖାଇବା ସରିବ ନାହିଁ। ଏତିକି ବେଳେ ସେଠାକୁ ପାରା ଆସୁଛି। ଲାଡୁ, ମୋ ଭଉଣୀ, ବର୍ଷା ତ ବହୁତ ଦିନ ହେଲା ହେଉଛି। ମୋ ଘରେ କିଛି ଖାଇବାକୁ ନାହିଁ ରେ। ମୋ ପିଲାମାନେ ଭୋକରେ ଅଛନ୍ତି। ମୋତେ କିଛି ଖାଇବା ଦିଅ। ବର୍ଷା ଛାଡ଼ିଲେ ମୁଁ ତୁମ ଖାଇବା ଫେରାଇ ଦେବି। ପାରା ଭାଇ, ତୁମେ ଚିନ୍ତା କର ନା। ତୁମ ପିଲାଙ୍କୁ କିଛି ହେବନି। ମୋ ପାଖରେ ବହୁତ ଖାଇବା ଅଛି। ତୁମେ କିଛି ଖାଇବା ନେଇଯାଅ ଆଉ ତୁମ ପିଲାମାନଙ୍କୁ ଖାଇବାକୁ ଦିଅ। ଆଉ ଲାଡୁ ପାରାକୁ କିଛି ଖାଇବା ଦେଲା ଓ ସେ ନେଇ ତା ଘରକୁ ଗଲା। ଏତିକି ବେଳେ ଚଗଲା କାଉ ଆଉ ତା ସ୍ତ୍ରୀ କାଳି ଏସବୁ ଦେଖିଲେ। କାଳି କହିଲା, ଦେଖ ଦେଖ ଦେଖ, ପାରା ଲାଡୁ ଠାରୁ ଖାଇବା ନେଇ ଯାଉଛି। ତୁମେ ଯାଉନ, ଲାଡୁଠୁ କିଛି ଖାଇବା ଆଣିବ। ଆମର ଅଧିକ ଖାଇବା ହୋଇଯିବ। ମୁଁ ଲାଡୁ ପାଖକୁ ମାଗିବାକୁ ଯିବି? ନା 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 ନା, ମୋର ଗୋଟେ ପ୍ରେଷ୍ଟିଜ୍ ଅଛି ନା ନାହିଁ। ମୋତେ ଭୋକ ହେଲାଣି, ଜଲ୍ଦି ମୋତେ ଖାଇବାକୁ ଦିଅ। ତୁମେ ମାଗ କି କୋଉଠୁ ଆଣ। ଏବେ ଚଗଲା କାଉ ଲାଡୁ ଘରକୁ ଗଲା। ଲାଡୁ ଭଉଣୀ, ଓ ଲାଡୁ ଭଉଣୀ, ମୋତେ କିଛି ଦାନା ଦିଅ। ମୋ ଘରେ ବି କିଛି ଖାଇବା ନାହିଁ। କିନ୍ତୁ କାଉ ଭାଇ, ତୁମର ବର୍ଷା ପୂର୍ବରୁ ଖାଇବା ରଖିବାର ଥିଲା। ହଉ ନିଅ ନିଅ। କାଉ ଦାନା ନେଇ ଚାଲିଗଲା। ମାମା, ଯଦି ଆମେ ଏପରି ଖାଇବା ସମସ୍ତଙ୍କୁ ବାଣ୍ଟିବା ତେବେ ଆମର ଖାଇବା ତ ସରିଯିବ। ଦେଖ ପୁଅ, ଆମକୁ ବିପଦରେ ପଡ଼ିଥିବା ପକ୍ଷୀମାନଙ୍କୁ ସାହାଯ୍ୟ କରିବା ଦରକାର। ତାପରେ ଆମ ପାଖରେ ତ ବହୁତ ଖାଇବା ଅଛି। ଆଉ ସେମାନେ ଏପରି କଥା ହେଇ ହେଇ ଶୋଇପଡ଼ିଲେ। ସକାଳ ହୋଇଗଲା, ହେଲେ ବର୍ଷା ଛାଡ଼ିଲା ନାହିଁ। ରାତି ହୋଇଗଲାଣି, ହେଲେ ବର୍ଷା ତ ଛାଡ଼ୁନାହିଁ। ଆଉ ଲାଡୁ ଦେଇଥିବା ଖାଇବା ତ ସରିଗଲାଣି। ମୋତେ ବହୁତ ଭୋକ ଲାଗିଲାଣି। ଏବେ କ'ଣ କରିବା? ଦେଖ, ମୁଁ ଦେଖିଛି ଲାଡୁ ଘରେ ବହୁତ ଖାଇବା ଅଛି, କିନ୍ତୁ ମୁଁ ଆଉ ତାକୁ ମାଗିବାକୁ ଯିବିନି। ତୁମେ କ'ଣ ମୋତେ ଭୋକରେ ମାରିବ ନା କ'ଣ? ଯୋଉଠୁ ହେଲେ ମୋତେ ଖାଇବାକୁ ଆଣିକି ଦିଅ। ଆରେ ଆଉ ଟିକେ ରୁହ, ଅଧିକା ରାତି ହେଉ, ମୁଁ ଲାଡୁ ଘରୁ ସବୁ ଖାଇବା ଚୋରି କରି ନେଇ ଆସିବି। ଏପରି କଥାବାର୍ତ୍ତା ହଉ ହଉ ଅଧିକ ରାତି ହୋଇଗଲା। କାଉ ଲୁଚି ଲୁଚି ଲାଡୁ ଘରକୁ ଚାଲିଲା ଆଉ ଦେଖିଲା ଲାଡୁ ଆଉ ତା ପୁଅ ଶୋଇପଡ଼ିଛନ୍ତି। କାଉ ତା ଘରକୁ ପଶିଗଲା ଆଉ ତା ଦାନା ପାଖକୁ ଚାଲିଗଲା। ଆଉ ସେ ଯେପରି ଦାନା ଉଠାଇଲା ତା ବେକରେ ଗୋଟେ ଫାଶ ଲାଗିଗଲା। କାଉ ଚିଲେଇବାକୁ ଲାଗିଲା, ବଞ୍ଚାଅ ବଞ୍ଚାଅ, ମୋତେ ବଞ୍ଚାଅ। ଏହା ଶୁଣି ଲାଡୁ ଆଉ ତା ପୁଅ ଉଠିଗଲେ। କାଉ ଭାଇ, ତୁମେ ଯଦି ମୋତେ ଖାଇବା ମାଗିଥାନ୍ତ ମୁଁ କ'ଣ ଦେଇନଥାନ୍ତି? ମୁଁ ମୋ ଖାଇବାକୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରିଛି। ମୋତେ କ'ଣ ବୋକା ଭାବୁଛ ନା କ'ଣ? ଲାଡୁ, ମୋ ଭଉଣୀ, ମୋତେ ଜଲ୍ଦି ବାହାର କର, ମୁଁ ମରିଯିବି। ପ୍ରଥମେ କୁହ, ଆଉ ଚୋରି କରିବ ନାହିଁ ତ? ନା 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 ନା, ଆଉ ଚୋରି କରିବିନି। ମୋତେ ବଞ୍ଚାଅ, ମୁଁ କେବେ ଚୋରି କରିବିନି। ଆଉ ଲାଡୁ ଯାଇ କାଉକୁ ଫାଶରୁ ବାହାର କଲା। ଲାଡୁ, ମୋ ଭଉଣୀ, ତୁମେ ମୋତେ ନ ବାହାର କରିଥିଲେ ମୁଁ ମରିଯାଇଥାନ୍ତି। କାଉ ଭାଇ, ଚୋରି କରିବା ଜମା ଭଲ ନୁହେଁ। ଆଉ ଭଲ ପାଗ ବେଳେ ଯଦି ତୁମେ ଦାନା ରଖିଥାନ୍ତ ତେବେ ଏ ବର୍ଷାରେ ଚୋରି କରିବାକୁ ତୁମକୁ ପଡ଼ିନଥାନ୍ତା।